କେବେ କେବେ ଲାଗେନି କି ଯେମିତି ଆମ ଚାରିପାଖର ଦୁନିଆଟା ପୁରା ବିଶୃଙ୍ଖଳାରେ ଚାଲିଛି। ପ୍ରତିଦିନ ଖବରର ଶିରୋନାମା ଦେଖିଲେ ମନଟା ଭାରି ହାରି ହୋଇଯାଏ। କିନ୍ତୁ ଏଇ ଯୋଉ ଅନୁଭବ, ତା ପଛର ସତ୍ୟତା କେତେ? 2025 ବର୍ଷ କ'ଣ ସତରେ ସେତେ ନିରାଶାଜନକ ଥିଲା, ନା ତଥ୍ୟ କିଛି ଅଲଗା କାହାଣୀ କହୁଛି? ଚାଲନ୍ତୁ ଜାଣିବା। ଏମିତି ଭାବନା ବୋଧହୁଏ ଆମ ସମସ୍ତଙ୍କ ମନକୁ ଆସେ, ନାଇଁ? ଯେତେବେଳେ ଚାରିଆଡ଼ୁ କେବଳ ସଂଘର୍ଷ, ଯନ୍ତ୍ରଣା ଆଉ ବିଭାଜନର ଖବର ଆସେ, ସେତେବେଳେ ଅସହାୟ ଲାଗିବାଟା ବହୁତ ସ୍ୱାଭାବିକ। ଯଦି କେବେ ଲାଗୁଛି ଯେ ଏକୁଟିଆ କିଛି ବଦଳାଇ ହେବନି, ତେବେ ମନେ ରଖିବେ, ଏହି ଭାବନାରେ କେହି ଏକା ନୁହନ୍ତି। ଆମେ ଯାହା ଅନୁଭବ କରୁଛେ ତାହା ତ ଗୋଟେ କଥା, କିନ୍ତୁ ବାସ୍ତବ ତଥ୍ୟ ଆଉ ସଂଖ୍ୟାଗୁଡ଼ିକ କ'ଣ କହୁଛି? ଚାଲନ୍ତୁ ଟିକେ ଏହି ଭାବନାକୁ ପାଖରେ ରଖି 2025ର ପ୍ରକୃତ ଚିତ୍ରଟାକୁ ଦେଖିବା। କିଏ ଜାଣେ, ହୁଏତ ସେଠାରେ ଆମକୁ ଆଶାର ଏକ ନୂଆ କାରଣ ମିଳିଯାଇପାରେ। ଆଚ୍ଛା, କୌଣସି ଗୋଟିଏ ବର୍ଷକୁ ଠିକ୍ ଭାବରେ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ ଯାଇ ବଡ଼ ଚିତ୍ରଟା ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଇତିହାସର ପୃଷ୍ଠା ଓଲଟାଇ ଦେଖିବା, ମାନବ ପ୍ରଗତିର ଦୀର୍ଘକାଳୀନ ଧାରା ପ୍ରକୃତରେ କେଉଁ ଆଡ଼କୁ ଯାଉଛି। ଦେଖନ୍ତୁ, ଏହାର ମାନେ ନୁହେଁ ଯେ ଆଜିର ସମସ୍ୟା ସବୁ ମିଛ। ସେଗୁଡ଼ିକ ବିଲକୁଲ ବାସ୍ତବ। କିନ୍ତୁ ଯଦି ଆମେ ଟିକେ ଦୂରରୁ ଦେଖିବା, ତେବେ ମାନବ ଇତିହାସର ଗତି ସେଇଟା ସ୍ପଷ୍ଟ ଭାବରେ ଉନ୍ନତି ଆଡ଼କୁ ହିଁ ଯାଉଛି। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଆଜି କୋଟି କୋଟି ଲୋକ ସେମାନଙ୍କ ପୂର୍ବପୁରୁଷଙ୍କ ତୁଳନାରେ ବହୁତ ଭଲରେ ଅଛନ୍ତି। ବେଶୀ ପୁରୁଣା କଥା ନୁହେଁ, ଖାଲି 1990ର କଥା ଭାବନ୍ତୁ। ସେତେବେଳେ ପୁରା ଦୁନିଆର 43% ଲୋକ ଚରମ ଦାରିଦ୍ର୍ୟରେ ବଞ୍ଚୁଥିଲେ। ଏହାର ଅର୍ଥ ହେଉଛି ସେମାନଙ୍କର ଦୈନିକ ଆୟ $3ରୁ ବି କମ୍ ଥିଲା। ଭାବିଲେ ଦେଖି, କେତେ ବଡ଼ ସଂଖ୍ୟା! ଆଉ ଏବେ ଫାଷ୍ଟ ଫରୱାର୍ଡ କରି 2025କୁ ଆସନ୍ତୁ। ଜାଣିଛନ୍ତି ସେହି 43%ର ସଂଖ୍ୟା କମି କେତେରେ ପହଞ୍ଚିଛି? ମାତ୍ର 10%। ଏଇଟା କିଛି ସାଧାରଣ ପରିବର୍ତ୍ତନ ନୁହେଁ। ଗୋଟିଏ ପିଢ଼ି ଭିତରେ କୋଟି କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ବାହାର କରାଯାଇଛି। ସତ କହିବାକୁ ଗଲେ ଏହା ମାନବ ଇତିହାସର ସବୁଠୁ ବଡ଼ ସଫଳତା ଭିତରୁ ଗୋଟିଏ। ଆଉ କଥାଟା ଖାଲି ପଇସାରେ ସରୁନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ହୋଇଛି ତାହା ବି କିଛି କମ୍ ନୁହେଁ। 1990 ପରଠାରୁ 5 ବର୍ଷରୁ କମ୍ ବୟସର ପିଲାଙ୍କ ମୃତ୍ୟୁହାର 62% କମିଯାଇଛି। କେମିତି? ଟିକା, ଭଲ ଖାଇବା ଆଉ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗୁଁ ଆଜି ଲକ୍ଷ ଲକ୍ଷ ପିଲାଙ୍କ ବି ଜୀବନ ବଞ୍ଚିପାରୁଛି। ଠିକ୍ ଅଛି, ତେବେ ଏହି ବଡ଼ ଚିତ୍ରକୁ ମନରେ ରଖି ଚାଲନ୍ତୁ ଏବେ ସିଧା 2025 ବର୍ଷ ଭିତରକୁ ଯିବା। ଦେଖିବା, ଏହି ବର୍ଷଟା କେବଳ ଚ୍ୟାଲେଞ୍ଜର ବର୍ଷ ଥିଲା, ନା ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ବି ଥିଲା। ଆମ ପୃଥିବୀ ପାଇଁ ତ 2025 ଗୋଟେ ବହୁତ ଭଲ ବର୍ଷ ଥିଲା। ଜଙ୍ଗଲ କ୍ଷୟ ରୋକିବାରୁ ଆରମ୍ଭ କରି ସବୁଜ କଇଁଚକୁ ବିପଦମୁକ୍ତ କରିବା ପର୍ଯ୍ୟନ୍ତ ପ୍ରକୃତି ପାଇଁ ବହୁତ ଭଲ ଖବର ଆସିଥିଲା। ଆଉ ବିଶ୍ୱ ସାମୁଦ୍ରିକ ଚୁକ୍ତି ଆଉ ପବନ ଆଉ ସୌରଶକ୍ତିର ଏହି ବୃଦ୍ଧି, ଏସବୁ ଗୋଟେ ସୁବୁଜ ଭବିଷ୍ୟତ ପାଇଁ ବଡ଼ ଆଶା ସୃଷ୍ଟି କରିଛି। ଏ ତୁଳନାଟା ଟିକେ ଦେଖନ୍ତୁ। ଗୋଟେ ପଟେ ମିଡିଆ ଆଉ ଖବରକାଗଜ ସବୁ ରାଜନୈତିକ ଅସ୍ଥିରତା ଉପରେ ଫୋକସ୍ କରୁଥିଲେ, କିନ୍ତୁ ଠିକ୍ ସେହି ସମୟରେ ପର୍ଦ୍ଦା ପଛରେ ଗୋଟେ ବଡ଼ ସକାରାତ୍ମକ ଘଟଣା ଘଟୁଥିଲା, ଯାହା ବୋଧହୁଏ ଅନେକଙ୍କ ନଜରରୁ ଖସିଗଲା। ଆମେରିକାରେ ହିଂସାତ୍ମକ ଅପରାଧରେ ଏତେ ବଡ଼ ହ୍ରାସ ସମାଜକୁ ସୁରକ୍ଷିତ କରିବା ଦିଗରେ ଏକ ବିରାଟ ପଦକ୍ଷେପ। ଆଉ ଚିକିତ୍ସା ବିଜ୍ଞାନ କଥା କ'ଣ କହିବା? 2025 ତ ଏକ ପ୍ରକାର ବୈପ୍ଳବିକ ବର୍ଷ ଥିଲା। କ୍ୟାନ୍ସର ଚିକିତ୍ସାରେ ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ହଣ୍ଟିଂଟନ୍ ଭଳି ଯେଉଁ ରୋଗକୁ ଅସାଧ୍ୟ ବୋଲି କୁହାଯାଉଥିଲା, ତାର ଚିକିତ୍ସାରେ ବି ବଡ଼ ସଫଳତା ମିଳିଲା। ଏହିସବୁ ଆବିଷ୍କାର ଆଗାମୀ ଦିନରେ କୋଟି କୋଟି ଲୋକଙ୍କ ଜୀବନ ବଦଳାଇବାର ଶକ୍ତି ରଖେ। ଆମ ପୃଥିବୀ ବାହାରେ ବି ଆମ ଜ୍ଞାନର ପରିସର ବଢ଼ି ଚାଲିଛି। 6000ତମ ଏକ୍ସୋପ୍ଲାନେଟ୍, ଭାବିଲେ ଦେଖି! ଆଉ କେବଳ ସେତିକି ନୁହେଁ, ଜେମ୍ସ ୱେବ୍ ଟେଲିସ୍କୋପ୍ ଅନ୍ୟ ଗ୍ରହରେ ଜୀବନର ସମ୍ଭାବ୍ୟ ସଂକେତ ବି ପାଇଛି। ଆଉ ଏହି ମହାଯାତ୍ରାରେ ଭାରତ ବି ପଛରେ ନାହିଁ, ଯେତେବେଳେ ଜଣେ ଭାରତୀୟ ମହାକାଶଚାରୀ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। ଚାଲନ୍ତୁ ଟିକେ ଭାରତର ସଫଳତା ଉପରେ ବିଶେଷ ଭାବେ ନଜର ପକାଇବା। 2025 ଭାରତୀୟ ମହାକାଶ କାର୍ଯ୍ୟକ୍ରମ ପାଇଁ ଗୋଟେ ଐତିହାସିକ ବର୍ଷ ଥିଲା। ଜାନୁଆରୀରେ ସ୍ୟାଟେଲାଇଟ୍ ଡକିଂ, ମାନେ ମହାକାଶରେ ଦୁଇଟି ଯାନକୁ ଯୋଡ଼ିବାର ଜଟିଳ କୌଶଳ, ଏଥିରେ ସଫଳତା ମିଳିଲା। ତାପରେ ମାର୍ଚ୍ଚରେ ନୂଆ ଇଞ୍ଜିନ୍ ଆଉ ନଭେମ୍ବରରେ କ୍ରାୟୋଜେନିକ୍ ଇଗ୍ନିସନ୍। ଏହିସବୁ ସଫଳତା ପରେ ପରେ ମିଶି ଭାରତକୁ ମହାକାଶ ଗବେଷଣାରେ ଗୋଟେ ବଡ଼ ଶକ୍ତି ଭାବେ ସ୍ଥାପିତ କରିଛି। ତେବେ ଏହିସବୁ ତଥ୍ୟର ମାନେ କ'ଣ? ଏତେ ସବୁ ଭଲ ଖବର ଜାଣିବା ପରେ ଆମେ କ'ଣ କରିବା? ଚାଲନ୍ତୁ ଦେଖିବା କେମିତି ଏହି ଆଶାକୁ ଆମେ ଗୋଟେ କାମରେ ପରିଣତ କରିପାରିବା।
ଦେଖନ୍ତୁ, ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଶା କେବଳ ଗୋଟେ ଭାବନା ନୁହେଁ, ଏହା ଏକ ସକ୍ରିୟ ନିଷ୍ପତ୍ତି। ଯେତେବେଳେ ଆମେ ଜାଣିଶୁଣି ଭଲ ଘଟଣାଗୁଡ଼ିକୁ ଖୋଜିବା ଆଉ ବୁଝିବାକୁ ଚେଷ୍ଟା କରିବା, ସେତେବେଳେ ଆମେ କେବଳ ନିରାଶାରୁ ବାହାରିବାନି, ବରଂ ନିଜେ ସେହି ପରିବର୍ତ୍ତନର ଏକ ଅଂଶ ହେବାକୁ ପ୍ରେରଣା ପାଇବା। ତେବେ ପ୍ରଶ୍ନ ଉଠୁଛି, ଆମେ କରିବା କ'ଣ? ଏଠାରେ 4ଟି ବହୁତ ସରଳ କିନ୍ତୁ ଶକ୍ତିଶାଳୀ ଉପାୟ ଦିଆଯାଇଛି। ପ୍ରଥମେ, ଖବରରୁ ଟିକେ ବ୍ରେକ୍ ନିଅନ୍ତୁ। ଦ୍ୱିତୀୟରେ, ଭଲ ଖବର ବାଣ୍ଟନ୍ତୁ। ତୃତୀୟରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜ ସ୍ୱର ଉଠାନ୍ତୁ। ଆଉ ଶେଷରେ, ନିଜ ସମାଜରେ ଛୋଟ ହଉ ପଛେ କିଛି ଯୋଗଦାନ ଦିଅନ୍ତୁ। ଏହି ଛୋଟ ଛୋଟ ପଦକ୍ଷେପ ମିଶି ହିଁ ବଡ଼ ପ୍ରଭାବ ପକାଏ। ଏବଂ ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦୁନିଆର ସବୁ ସମସ୍ୟାକୁ ଏକାଥରେ ସମାଧାନ କରିବା କାହା ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଆମର ଏହି ଛୋଟ ଛୋଟ ସାମୂହିକ ଚେଷ୍ଟା ହିଁ ବଡ଼ ପରିବର୍ତ୍ତନ ଆଣିଥାଏ। 2025ର ଏହି ସବୁ ଭଲ ଖବର ଏହାର ସବୁଠୁ ବଡ଼ ପ୍ରମାଣ। ତେଣୁ ଆଶା ରଖିବା ଜରୁରୀ, କାରଣ ତଥ୍ୟ ଆମ ସପକ୍ଷରେ ଅଛି।